କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଚିଗଡ଼ ବ୍ଲକ ବୋଡ଼ଗାଁ ପଞ୍ଚାୟତ ଅଧୀନସ୍ଥ ଇସ୍ନଲା ଗାଁ ଗାଁର ବିକାଶରେ ବାଧକ ସାଜିଛି ରାସ୍ତା। ପଞ୍ଚାୟତ କାର୍ଯ୍ୟାଳୟରୁ 7 କିଲୋମିଟର ଏହି ଗାଁକୁ ନାହିଁ ରାସ୍ତା। ଚାରିଚକିଆ ବାହନ ଯିବା ତ ସ୍ୱପ୍ନର କଥା, ଦୁଇଚକିଆ ବାହନରେ ଯିବା ମଧ୍ୟ ହେଉଛି କଷ୍ଟସାଧ୍ୟ। କୌଣସି ରୋଗୀ କିମ୍ବା ପ୍ରସୂତି ମହିଳା ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଇଠୁ ଖଟିଆରେ ଭୁଆ ହୁଅନ୍ତି। ଗ୍ରାମରେ ବସବାସ କରନ୍ତି ପ୍ରାୟ 30 ପରିବାର, ସେଥିମଧ୍ୟରୁ କେବଳ 4 ପରିବାରକୁ ମିଳିଛି ଆବାସ ଯୋଜନାରେ ଲାଭ। ଝାଟିମାଟି ଘରେ କଟୁଛି ଲୋକଙ୍କ ଜୀବନ, ବର୍ଷା ଦିନରେ ଘର ଭୁଶୁଡ଼ିବାର ଡର ମଧ୍ୟ ରହୁଛି। ଆଜ୍ଞା, ରାସ୍ତା ନାଇଁ ହେବାର ବୋଲେ କାଁଟା କର୍ମା? ଆଜ୍ଞା, ଏମ୍ଏଲ୍ଏ ମାନେ ବି ଆଜ୍ଞା ଦେଖୁଛ, ସେମାନଙ୍କୁ ଆମେ ଦେଖି ନାହିଁ କି ସେମାନଙ୍କୁ ବି ଆମକୁ ଦେଖି ନାହିଁ। ଆମେ ଭୋଟ ଦେଉଛୁ ଆଜ୍ଞା, ଆମ ରାସ୍ତା ହଉ ବୋଲିକରି ଆମକେ ସେମାନେ କିଛି ଆମକେ ଦେଖି ନାହିଁ, ଆମର ଗାଁ ଦେଖି ନାହିଁ। ଆମେ ଭୋଟ ବୋଇଲେ ଆମେ ଦେଉଛୁ ଆଜି ତମ ଗାଁରେ ରାସ୍ତା ହେବା। ଆଜ୍ଞା, ରାସ୍ତା ତ କିଛି ନାହିଁ ନା ଆଜ୍ଞା, ଏଇଟା ତ ନଦୀ ନାଲି ଭଳି ହେଇଯାଇଛି ଆଜ୍ଞା। ପଞ୍ଚାୟତରୁ ଆଜ୍ଞା ହେନ୍ତି ତ ସାଇକେଲରେ ଗଲେ କେ ଚାଲିକରି ଗଲେ ବି ତ ଆଜ୍ଞା କିଛି ସୁବିଧା ନାହିଁ ନା, ହେନ୍ତି ଏକା ଯାଇସୁଁ ପଞ୍ଚାୟତକେ 7 କିଲୋମିଟର ତକ। 30 ଘର ଅଛୁ ଆଜ୍ଞା, 3-4 ଘର ଗୋଟେ ପାଇଛୁ, ଆର୍ ଥିବୁ ସବୁ ଲୋକ ତ ଭଙ୍ଗା କୁଡ଼ିଆ ମାନଙ୍କେ ଅଛୁ। ଏବେ ବର୍ଷା ହେବା ବୋଲି ତ ଘର ଭୁସଲି ଭୁସଲା ଯିବା ନେ, ସେଟା କେନ୍ତା କର ରହିମୁ? ସରକାର ତ ଆମକେ ଘର ବି ନାଇଁ ଦେବାର, ଜ୍ୱର ବେମାର ହେଲେ ଆରି ଖଟିଆ ବାନ୍ଧି କରି ନେଉଛୁ, ଟ୍ରାକ୍ଟର ଗୋଟେ ଖଞ୍ଜିଲେ ମିଶା ପୁରା ହେଡ଼ ଟେକ ହେଇଯାଉଛେ, ହେଡ଼ ଉପରେ ଆର୍ 2 ଲୋକ ନାଇଁ ବସିଲେ ତ ନାଇଁ ଚଢ଼ବାର ନେ। ଫୁଲଟିରେ ଆଣିଲେ ବି ନାଇଁ କି 3 ଭାଗରୁ ଗୋଟେ ଭାଗ ଆଣବାର ପଡ଼ୁଛେ ଏସନଲା ଗାଁକୁ। ବସୁଧା ଯୋଜନା ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତଳ ସ୍ତରରେ ଏହି ଯୋଜନା ଫେଲ୍ ମାରିଛି। ଗାଁରୁ ପ୍ରାୟ 0.5 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଯାଉଛନ୍ତି ଲୋକେ, କିନ୍ତୁ ସେଇଠି ମଧ୍ୟ ତାଙ୍କୁ ମିଳୁଛି ଗୋଳିଆ ପାଣି। ପୋଖରୀ କଡ଼ରେ ଗାତ କରି ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ, କିନ୍ତୁ ତାଙ୍କ ପାଖରେ ନାହିଁ ଆଉ କୌଣସି ବିକଳ୍ପ। ନଳକୂଆ ଗୋଟେ ଥିଲା ଆଗେ, ସେ ନଳକୂଆ ବି ଗୁନ୍ଦାଲ ପାଣି ବାହାରୁଛି, ତାହିଁରେ କେରିର ପାଣି ଖାଇମା ବୋଲୁଛୁ, ସେଟା ବି ପାଣି ଭଲଟା ନାହିଁ। ଗାଏ ଖାଇଦେଉଛେ, ଛେଲି ଖାଇଦେଉଛେ, କେନ୍ଦେ ମାକଡ଼ ଖାଇଦେଉଛେ, କାଶି ଧରୁଛେ, ପିଲାମାନେ ଖାଇବାକୁ ଇଚ୍ଛା କରବା ନାହିଁ। ଆମେ ଖାଉଛୁ ବଡ଼ ଲୋକ, ଖୁସି ହେଇକରି ଖାଇ ଦେଖୁଛୁ, ତାହିଁରେ ବି ଆମକେ ଖା ପର ଲାଗ୍ବାର ନାହିଁ, ବହୁତ କଷ୍ଟ ଲାଗ୍ବ। କେତେ ପାଣି, କେତେ ହଦିଆ ପାଣି ଆଣୁଛୁ, କେତେବେଳେ ଡୋମି ଦେଲା ବେଲକେ ଗାଈ ଗୋରୁମାନେ ଖାଉଛେ, ଛେଲି ଗାଈମାନେ ଖାଉଛି, କେଉଁ ମାକଡ଼ ମୁଷ ଖାଉଛି, କେ ମୂଷା ଖାଉଛି, ସେ ପାଣି ଆଣୁଛୁ। ହଁ ହେଉଛି, ରୋଗ ବେମାର କାଁ ହେବ ନାହିଁ କି? ରୋଗ ବେମାର ତ ହେଇଯାଉଛୁ, ପିଲା ଛୁଆମାନେ ମିଶି ଯାଉଛୁ, ବଡ଼ ଲୋକ ମିଶି ଯାଉଛୁ। ରାଜ୍ୟ ସରକାରଙ୍କ ଗାଁକୁ ବିକାଶର ନାରା ଗଲା କୁଆଡ଼େ। ନିର୍ବାଚନ ସମୟରେ ଭୋଟ ପାଇଁ ଆସନ୍ତି, ପରେ କାହିଁକି ଭୁଲିଯାଆନ୍ତି? ବିଭିନ୍ନ ମୌଳିକ ସୁବିଧାକୁ ଝୁରୁଛନ୍ତି ଇସ୍ନଲାର ଗ୍ରାମବାସୀ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।